ସତ୍ୟବ୍ରତ ସାହୁ। ମୁଁ ଆକ୍ଚୁଆଲି ମୋ ଘର ହେଉଛି ଘସିପୁରା। ମୁଁ ଏବେ ଭୁବନେଶ୍ୱରରେ କିଛି ଦିନ ହେଲାଣି ମୋ ମୂଷା ମାଉସୀଙ୍କ ପାଖରେ ରହିକି ମୁଁ ପ୍ରିପାରେସନ୍ କରିଥିଲି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ। ଆଉ ଏଥର ଭଗବାନଙ୍କ କୃପାରୁ ମୋ ଫ୍ୟାମିଲି ମେମ୍ବର୍ସ ତାଙ୍କର ସମସ୍ତଙ୍କ ସପୋର୍ଟ, ମୋ ମୂଷା ମାଉସୀଙ୍କର, ବାପା ମା, ଆଉ କହିବାକୁ ଗଲେ ଗୁରୁ ଗୁରୁଜନ ଟିଚର୍ସମାନଙ୍କର ତାଙ୍କର ଯୋଗୁରୁ ହିଁ ମୁଁ ଆଜି କହିବାକୁ ଚାହିଁବି କି ଗୋଟେ ଭଲ ର୍ୟାଙ୍କ ରଖିପାରିଛି। ମୁଁ ଏଥର ର୍ୟାଙ୍କ 95 ରଖିକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କ୍ଲିୟର୍ କରିଛି। ମେନ୍ କଥା ହେଲା ଫାର୍ଷ୍ଟ ସିଭିଲ୍ ସର୍ଭିସେସ୍ ପାଇଁ ଏଇଟା ଟିକିଏ ଲେନ୍ଦି ପ୍ରୋସେସ୍, ଆମେ ଜାଣିଛେ ସମସ୍ତେ ସେଟ୍ବ୍ୟାକ୍ସ ମିଳିବ, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ନିଜକୁ ନିଜର ଷ୍ଟ୍ରେଙ୍ଥ ଜାଣିବାର ଅଛି, ନିଜର ଷ୍ଟ୍ରେଙ୍ଥକୁ ଜାଣିକି ତାକୁ ହିଁ ରିଫାଇନ୍ କରିବାର ଅଛି, ଡେଟ୍ କଣ୍ଟିନ୍ୟୁଅସ୍ ବେସିସ୍ରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଆଉ ଅଭିୟସ୍ଲି ଗୋଟେ କଥା ଯେଉଁଟାକି କର୍ମ କରିବାର ଅଛି, କର୍ମ କଲେ ଫଳ ଡେଫିନେଟ୍ଲି ଦିନ ଆସିବ ମିଳିବ। ମୋର ପୁତୁରା, ମୋ ବଡ଼ ଷଡ଼ଙ୍କର ପୁଅ, ଯେଉଁ କୃତକାର୍ଯ୍ୟ ହେଇଛି ଏଥିପାଇଁ ମୁଁ ବହୁତ ଖୁସି, ମୋର ଖୁସିର ସୀମା ନାହିଁ। ଏବଂ ଭଗବାନଙ୍କୁ ପ୍ରାର୍ଥନା କରେ କିପରି ଭାବରେ ଲୋକମାନଙ୍କୁ ଠିକ୍ ନ୍ୟାୟ ଦେବ, ଭଲ ଅଫିସରଟି ହେଇ ବାହାରିବ, ପ୍ରଭୁଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।